ନମସ୍କାର, ରୋଷେଇ ୱିଥ୍ ଜ୍ୟୋତ୍ସ୍ନା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବିନା ପିଆଜ ରସୁଣରେ ଆଳୁ କୋବି ଛୋଲା ତରକାରୀ ମୁଁ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଜଣାପଡ଼ିବନି ଏହା ବିନା ପିଆଜ ରସୁଣରେ ତିଆରି ହେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତେବେ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ ଏଠି ମୁଁ 4-5ଟା ଛୋଟ ଛୋଟ ଆଳୁ ନେଇଛି, ତାକୁ ସିଝେଇକି ଫାଳ ଫାଳ କରି ନେଇଛି ଏଇଭଳି ଭାବରେ, ଆଉ ଗୋଟେ ଟମାଟୋ କାଟି ଦେଇଛି। ଏଠି ମୁଁ ଗୋଟେ ବଡ଼ ଫୁଲକୋବି ନେଇଛି, ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ଆଉ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ମୁଁ ନେଇଛି, ଆଉ ଗୋଟେ ଚାମଚ ଲୁଣ, ଆଉ ଗୋଟେ ଟମାଟୋ କାଟି ରଖିଥିଲି ତାକୁ ବି ଏଠି ମୁଁ ଦେଇଦେଉଛି। ସବୁକିଛି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। କୋବିରେ ମସଲା ଗୁଡ଼ା ଦେଇ ଫ୍ରାଏ କଲେ କୋବି ଖୁବ୍ ସୁନ୍ଦର ଦେଖାଯାଏ, ଆଉ ଟେଷ୍ଟରେ ବି ଏଇଟା ବହୁତ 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 ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ମସଲା ଗୁଡ଼ାକୁ ଗୋଳେଇ ନେଉଛି। ତାପରେ ଏଠି ମୁଁ କିଛି ମସଲା ବାଟିବା ପାଇଁ ନେଇଛି, ତେଜପତ୍ର, ଗୋଟା ଗରମ ମସଲା, କିଛି ଅଦା, ମଗଜଦାନା ଗୋଟେ ବଡ଼ ଚାମଚ, ଆଉ କିଛି କାଜୁ ନେଇଛି। ତାକୁ ମୁଁ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ କରିନେବି। ଭିଡ଼ିଓଟିରେ ଆଗେ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ ମୁଁ ଗୋଟେ ପେଷ୍ଟ ତିଆରି କରି ନେଇଛି। ଏଠି ମୁଁ ଗୋଟେ କଡ଼େଇଟେ ବସେଇଛି। କଡ଼େଇଟା ଗରମ ହେଲା ପରେ ମୁଁ ଏଠି କିଛି ତେଲ ଦେଇଦେଉଛି, ଆଉ ସେଇ ତେଲରେ ମୁଁ କାଟି ରଖିଥିବା ସିଝା ଆଳୁକୁ ଟିକେ ଫ୍ରାଏ କରିନେବି। ଲାଲ ଲାଲ କରି ମୁଁ ଏଠି ଭାଜି ନେବି ଭଲରେ। ଆଳୁରେ ମୁଁ ଏଠି ହାଫ୍ ଚାମଚ ଭଳି ହଳଦୀ ଆଡ଼୍ କରୁଛି। ହଳଦୀ ଆଡ଼୍ କରିବାରୁ ଭଲ କଲର୍ ଆସିଥାଏ। ତାକୁ ମିଶାଇକି ମୁଁ ଫ୍ରାଏ କରିନେବି। ଏଠି ମୋର ଆଳୁ ଫ୍ରାଏ ହେଇଯାଇଛି, ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ଆଳୁ ଗୁଡ଼ାକୁ କାଢ଼ି ନେଉଛି। ଆଳୁଟା କାଢ଼ି ସାରିଲା ପରେ ଏଠି ମୁଁ ସେଇ କଢ଼େଇରେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରାଟା ଫୁଟି ଆସିଲେ ମୁଁ ମ୍ୟାରିନେଟ୍ କରିଥିବା କୋବି ଗୁଡ଼ାକୁ ମୁଁ ଏଠି ଦେଇଦେବି। ତାକୁ ଭଲ ଭାବରେ ଆମେ ଫ୍ରାଏ କରି ନେବା ତେଲରେ। କୋବିକୁ ମୁଁ ଏଠି ଟିକେ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବି, ଯାହାଫଳରେ କୋବି ବି ସିଝିଯିବ, ମସଲା ବି କଷି ହେଇଯିବ। ଏଠି ମୁଁ କୋବିକୁ 5ରୁ 7 ମିନିଟ୍ ଏଇଭଳି ଭାବରେ ଫ୍ରାଏ କରି ନେଇଛି। ଫ୍ରାଏ କରିସାରିଲା ପରେ ବାଟି ରଖିଥିବା ପେଷ୍ଟକୁ ମୁଁ ଏଠି ଦେଇଦେଉଛି। ତାକୁ ଦେଇକି ଭଲରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଭାଜି ରଖିଥିବା ଆଳୁ ଗୁଡ଼ାକୁ ମୁଁ ଏଠି ଦେଇଦେଉଛି। ତାକୁ ବି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଠି ମୁଁ ଛୋଲା ସିଝେଇକି ରଖିଥିଲି 200 ଗ୍ରାମ ଭଳି, ତାକୁ ମୁଁ ଏଥିରେ ଦେଇଦେବି। ମୁଁ ଆଳୁ ଆଉ ଛୋଲାକୁ 2ଟା ବଡ଼ ହୁଇସେଲ୍ରେ ସିଝେଇ ଦେଇଥିଲି, ତ ଏଇଟା ପରଫେକ୍ଟଲି ସିଝି ଯାଇଛି। ତାକୁ ମୁଁ ଏଠି ଟିକେ ଗୋଳେଇ ଆଉ ହାଫ୍ ଚାମଚ ଭଳି ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଠି ମୁଁ ସବୁ ଗୋଳେଇ ନେଉଛି। ଗୋଳେଇ ସାରି ମୁଁ ଏଠି 1 କପ୍ ଭଳି ପାଣି ନେଉଛି। ପାଣି ଦେଇସାରି ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇ ଘୋଡ଼େଇକି ଫୁଟେଇ ନେବି। ତ ଏଠି ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟି ଯାଇଛି। ଫୁଲକୋବି ବି ଭଲ ଭାବରେ ସିଝି ଯାଇଛି ଏବଂ ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣର ଆଳୁ ଫୁଲକୋବି ଛୋଲା ତରକାରୀ। ତାକୁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ ପରଟା, ପୁରୀ, ରୁଟି କିମ୍ବା ଭାତରେ। ୟାକୁ ଘରେ ଥରେ ଟ୍ରାଏ କରି ଦେଖନ୍ତୁ ଏବଂ ଆମକୁ ଜଣାନ୍ତୁ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ପୁଣି ମୁଁ ନେଇ ଆସିବି ନୂଆ ଭିଡ଼ିଓ। ଆଜି ପାଇଁ ଏତିକି, ନମସ୍କାର।